ଶଯ୍ୟାଶାୟୀ କାଠିଆ କେନ୍ଦୁଝର ଜିଲ୍ଲା ଖସିପୁରା ବ୍ଲକ ପଥରପଦା ଗାଁର କାଠିଆ ତିନି ଝିଅ ଓ ସ୍ତ୍ରୀଙ୍କୁ ନେଇ ଚଳୁଥିଲେ କାଠିଆ କିନ୍ତୁ ହସ ଖୁସିର ସଂସାରରେ ମାଡ଼ିଗଲା କଳାର ଛାୟା ଦୁଇ ବର୍ଷ ତଳେ ଦେହ ଖରାପ ହେବାରୁ ଡାକ୍ତରଙ୍କୁ ଦେଖାଇଥିଲେ ପରେ ସେ କିଡ୍ନୀ ରୋଗର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ ଯାହାକୁ ନେଇ ଟଙ୍କା ଅଭାବରୁ ସଠିକ୍ ଚିକିତ୍ସା ହୋଇନପାରି ରୋଜଗାରିଆ ପୁଅ ବର୍ତ୍ତମାନ ବିଛଣାରେ ରୋଜଗାର ପତ୍ର ଯାହା ହେଉଥିଲା କିଛି ଖିଆପିଆ ହେଉଥିଲା ଏବେ ତ ବହୁତ ଅସୁବିଧା ଘର ଚଳିବା ପାଇଁ ଖାଇବା ପିଇବା ବି ବହୁତ ଅସୁବିଧା ଆଉ ତିନିଟା ଝିଅ ଆଜ୍ଞା ଆମର କିଛି ଖାଇବା ପିଇବା ବନ୍ଦୋବସ୍ତ କିଛି କରିପାରୁନି କ'ଣ ଚାହୁଁଛନ୍ତି ଏହା ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା ତାହେଲେ ଆଜ୍ଞା ମୁଁ ଭଲ ଭାତ ନେଇକି ରୋଜଗାର ପତ୍ର କରିକି ପୋଷିପାରନ୍ତି ଆଉ କେତେ ଦିନ ହେଲା ଏମିତି ପଡ଼ିଲାଣି ଆଜ୍ଞା ଦୁଇ ବର୍ଷ ହେଇଗଲାଣି କାମ ପାଇଟି କରିପାରୁନାହାନ୍ତି ବହୁତ ଅସୁବିଧାରେ ଚଳୁଛୁ ଆଉ ଛୁଆମାନେ ଡ୍ରେସ୍ ପ୍ୟାଣ୍ଟ ଟିକେ ପାଉନାହାନ୍ତି ବହୁତ କଷ୍ଟରେ ଚଳୁଛୁ ସରକାର ତରଫରୁ କିଛି ସାହାଯ୍ୟ ମିଳୁ ହଁ ଆଦପୁରୁ ଘସିପୁରା ମେଡ଼ିକାଲ ଦେଖାଇଥିନୁ କେଉଁଝର ମେଡ଼ିକାଲ ନେଇଥିନୁ ସରକାର ଗୋଟେ ଗୋଟେ ଦେଲା ଆଉ ଦେଲେନି ମୁଁ ବହୁତ ହାତ ତଳେ ଗୋଟେ ତଳେ ପଡ଼ିକି ବହୁତ କଷ୍ଟରେ ବ୍ଲଡ଼ ଦେଇକି ଆଣି ଯାହା ଟଙ୍କା ଥିଲା ଚିକିତ୍ସା ପାଇଁ ସବୁକିଛି ଶେଷ ହୋଇଯାଇଛି ଯାହାକୁ ନେଇ ସରକାରୀ ସହାୟତାର ନିବେଦନ କରିଛନ୍ତି ପଡ଼ୋଶୀ ସେପଟେ ପ୍ରଶ୍ନ ଉଠୁଛି ଗରିବ ଅସହାୟ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି ରାଜ୍ୟ ରାଜକୋଷରୁ ବହୁ ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି ରାଜ୍ୟ ସରକାର ଏଭଳି ସ୍ଥିତିରେ କାଠିଆକୁ ସହାୟତା କରିବାକୁ ଗ୍ରାମବାସୀମାନେ ଦାବି କରୁଛନ୍ତି ସେଇ କାଠିଆ ପେରେଇ ସେ ବହୁତ ଗରିବ ଶ୍ରେଣୀୟ ପିଲା ସେ ଡ୍ରାଇଭିଂ କରି ଚଳୁଥିଲା କିନ୍ତୁ ଏଇ କିଡ଼ନୀ ରୋଗ ବର୍ଷେ ଦୁଇ ବର୍ଷ ହେଲା ପରେ ସେ ବହୁତ ତା ପରିବାରରେ ଜଟିଳ ଅବସ୍ଥାରେ ରହୁଛନ୍ତି ତାର ତିନି ତିନୋଟି ଝିଅ ତ ତାଙ୍କୁ ଆମେ ସରକାର ତରଫରୁ ଅନୁରୋଧ କରୁଛୁ ଯେ କିଛି ସହାୟତା ହେଲେ ତା ପରିବାରରେ ପୁଣି ହସ ଫେରି ପାଇବ ପ୍ରଶାସନକୁ ଆମେ ବି ଜଣାଉଛୁ ଯେ କିଛି ସାହାଯ୍ୟ ମିଳିଲେ ତାର କିଛି ଉପକାର ହୁଅନ୍ତା ତାର ବି ଛୋଟ ଛୁଆ ତିନିଟା ଘରେ ସ୍ତ୍ରୀ ସେ ବି ଏକା ଗାଁର ରୋଜଗାର କ୍ଷମତା ପରିବାରର ରୋଜଗାର କ୍ଷମ ପିଲା ଯଦି ତୁରନ୍ତ ପ୍ରଶାସନ ସ୍ତରରେ ସହାୟତା ମିଳନ୍ତା ତେବେ ଏ ଅଭାବୀ ପରିବାରର ହସ ଫୁଟିପାରନ୍ତା କେନ୍ଦୁଝର ଘସିପୁରାରୁ ଅବିନାଶ ସତପଥୀଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍